ନା ସେଇ ଗୋଟାକ ଥାଉ ଥାଉ ନମସ୍କାର ଜୟ ଜଗନ୍ନାଥ ଅଙ୍ଗ ସାଇରାମ ଶ୍ରୀ ଶ୍ରୀ ଠାକୁର ଅନୁପ୍ରଚନ୍ଦ ବିକି ଜୟ ଆପଣ ସବୁ କେମିତି ଅଛନ୍ତି ଭଲରେ ଅଛନ୍ତି ନା ଭଲରେ ଥାନ୍ତୁ ସୁଖରେ ଥାନ୍ତୁ ଶାନ୍ତିରେ ଥାନ୍ତୁ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା ଆଜି ମୋର ଗୋଟେ ନୂଆ ଫ୍ରେସ୍ ଭିଡ଼ିଓ ଆଜି ମୁଁ ଆପଣଙ୍କୁ ସେୟାର କରିବି ଆଜି ଆମେ ରାକ୍ଷୀ ନଅଟା ପରେ କାହିଁକି ରାକ୍ଷୀ ବାନ୍ଧିଲେ ଆମର ଠାକୁରମାନେ ବାନ୍ଧିଲେ ଆଉ ପୁଅ ବାପା ବାନ୍ଧିଲେ ଆଉ ଆମର ଭାଇନା ବାନ୍ଧିଲେ କାହିଁକି ରାତି ନଅଟା ପରେ ଆମେ ରାକ୍ଷୀ ବାନ୍ଧୁଛନ୍ତି ବହୁତ ଲୋକ ମୁଁ ଦେଖୁଛି ବଜାରରେ ରାକ୍ଷୀ ବାନ୍ଧୁଛନ୍ତି ମୋ ଝିଆରୀ ଝିଆରୀ ବେଳେ ଆସିଲେ ସେମାନେ ବି ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କ ଘରକୁ ସମସ୍ତେ ରାକ୍ଷୀ ବାନ୍ଧିଲେ ପୁଅମାନେ ଆଉ ବଜାରରେ ବି ସମସ୍ତେ ବାନ୍ଧୁଛନ୍ତି ବୋଲି ସେ ଆମକୁ କହିଲେ କିନ୍ତୁ ଆମେ ବାନ୍ଧିନଥିଲୁ କ'ଣ ପାଇଁ ବାନ୍ଧିନଥିଲୁ ଆଉ ସେଇଟା ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ବି ଫାଷ୍ଟ ଲାଷ୍ଟ ପରେ ଦେଖନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ନିହାତି ତୁମକୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ ଦେଇ ଦିଅନ୍ତୁ ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଏଠା ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ ମୋର ତ ଦେହ ଭଲ ନଥିଲା ସେଥିପାଇଁ ଭାଇନା ମୋ ନାଇକି ମାନେ ଖଜୁର କୋଳି ପକେଟ୍ ଆଉ ମାନେ ଭେଜ୍ ଆଳୁଚପ୍ ଆଣିଥିଲେ ଆଉ କ'ଣ ଗୋଟେ ଆଣିଥିଲେ ମାନେ ବିନା ପିଆଜ ରସୁଣର ଆମର ଏଠି ମିଳେ ଆଣିଥିଲେ ତ ମୋତେ କିଛି ଖାଇବାକୁ ଇଚ୍ଛା ନଥିଲା ମୁଁ କହିଲି ସେଠି ରଖିଦିଅ ମୁଁ ପରେ ଖାଇବି ତେଣୁ ସେ ରଖିଦେଇକି ତାଙ୍କର ତାଙ୍କ କାମରେ ପଳେଇଥିଲେ ଦେଖନ୍ତୁ ମୁଁ ଏବେ ଖୋଲୁଛି କାହିଁକି ନା ମୋତେ ସେ କହିଲେ ଗରମ ଅଛି ଖାଇଦିଅ ଏବେ ଭଲ ଲାଗିବ ଥଣ୍ଡା ହେଲେ ଭଲ ଲାଗିବନି ଆକ୍ଚୁଆଲି ଗରମ ଥିଲା ଆଳୁଚପ୍ଟା ଆଉ ଗୋଟେ କ'ଣ ଆଣିଥିଲେ ସେଟା ମୁଁ ଖୋଲିନଥିଲି ଖାଲି ସେ ଆଳୁଚପ୍ଟା ଗୋଟେ ବାହାର କଲାକୁ ଦେଖିଲା ଗରମ ଅଛି ମୁଁ ତାକୁ ଖାଇଲି ବହୁତ ରାଗ ଥିଲା ପାଟିକିଟ କିଛି ବି ଭଲ ନଥିଲା ତଥାପି ମୁଁ କଷ୍ଟ ମଷ୍ଟ ଖାଇଲି କାହିଁକିନା ଦିନରେ କେବଳ ସେ ଇଟିଲି ଦୁଇଟା ତରକାରୀ ଟିକେ ଖାଇଥିଲି ସକାଳେ ଆଉ କିଛି ବି ଖାଇନଥିଲି ଏଇଟା ହେଉଛି ସନ୍ଧ୍ୟା 7:30 କଥା ମୁଁ କହୁଛି ଦେଖନ୍ତୁ ମୁଁ ସେଇଟା ଖାଇଲି ଆଉ ଗୋଟେ ଆଉ କ'ଣ ଆଣିଥିଲେ ହଁ ସେ ଖଜୁର ଆଣିଥିଲେ ଆଉ ଆଳୁଚପ ଆଣିଥିଲେ ଆଉ କାଲାଜାମ ଆଣିଥିଲେ କାଲାଜାମ କାହାକୁ ଟିକେ ଗରମ ଥିଲା ସେଟା ବି ମୁଁ ଖୋଲିକି ଖାଇଲି ମୋତେ ଭଲ ଲାଗିଲା ସେଟା ବି ଖାଇଲାକୁ ମାନେ ମୋତେ ପାଟିକି ତ କିଛି ଭଲ ନଥିଲା ତ ଖାଇପାରିଲି ମୁଁ ଏବେ ଦେଖନ୍ତୁ ତାର ପୁଅ ରାକ୍ଷୀ ନେଇକି ଆସିଗଲାଣି ଠାକୁରଙ୍କ ପାଇଁ ମୋତେ ସେ ଦେଖାଉଛୁ ଗେଣ୍ଡୁ ଫୁଲ ଆଗରୁ ଗେଣ୍ଡୁ ଫୁଲ ରଖୁଛନ୍ତି ନା ଏଇଟା କାହା ନାହିଁ ଜଗନ୍ନାଥ ଏକା ଆଉ ବାବାଙ୍କ ନାଇଁ ଦେଖେ ଭଲ ଲାଗୁଛି ଏ କେତେ ଟଙ୍କା ନେଇଛି ତୁ ରାକ୍ଷୀ କ'ଣ ସେ ଫ୍ରିଜ୍ରେ ରଖିଦେଉଛୁ କାହିଁକି ନା ରାକ୍ଷୀ କ'ଣ ମୋଳିଯିବ ସେଗୁଡ଼ା ମୋଳିଯିବ ମୋଳି ନଥାନ୍ତା ବର୍ଷା ଦିନ ତଥାପି ସେ ନେଇକି ରଖିଥିଲା ତା'ପରେ ଏଠି ରେଡ଼ି କରିଦେଇ ପଳେଇ ଆସିଛି ଠାକୁର ଘରକୁ ଆଉ ସେ ମାନେ ଯଦି ଠାକୁର ଘରକୁ ପଶେ ବହୁତ ଟାଇମ୍ ସେ ଦେଇଦିଏ ମାନେ ଠାକୁରକୁ ସଜାଉଥିବ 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 ମାନେ ବହୁତ ସମୟ ସେ ଦେଇଦିଏ କେତେ ସମୟ ସେ ଦେଖନ୍ତୁ ମାନେ ଠାକୁର ଖାଲି ସଜାଇବା ଲାଗିଲା ଘଣ୍ଟେ ଖଣ୍ଡେ ଠାକୁର ଖଣ୍ଡେ ସଜାଇବା ସେ ଲାଗିଲା ଆପଣ ଟିକେ ଦେଖନ୍ତୁ ବର୍ଷା ପାଗ
ଦେଖନ୍ତୁ ପରାତରେ ସବୁ ରାକ୍ଷାକୁ ସେ ସଜାଡ଼ି ଦେଇଛି ଠାକୁରଙ୍କ ରାକ୍ଷୀ, ଆଉ ଯେ ଘର ସମସ୍ତେ ପିନ୍ଧିବେ ସବୁ ରାକ୍ଷୀକୁ ସେ ଠାକୁରଙ୍କୁ ନେଇ ଆସିଛି। ପ୍ରଥମେ ଠାକୁରଙ୍କୁ ସେ ରାକ୍ଷୀ ପିନ୍ଧିବେ, ତାପରେ ଦେଇକି ସେମାନେ ସବୁ ପିନ୍ଧିବେ। ସେଥିପାଇଁ ସେ ଠାକୁରକୁ ପିନ୍ଧେଇ ସାରିକି ଠାକୁର ପାଖରେ ଆମ ରାକ୍ଷୀ ଠାକୁର ପିନ୍ଧିବେ, ସେ ରାକ୍ଷୀକୁ ଲଗେଇକି ତାପରେ ସେମାନେ ଯାଇକି ପିନ୍ଧିବେ। ସେଥିପାଇଁ ସବୁ ରାକ୍ଷୀକୁ ସେ ପରାତରେ ରଖିଦେଇଛି। ଦେଖନ୍ତୁ ଦେଖଉଛୁ ଠିକ୍ ଠାକ୍ ସଜ ହେଇଛି ନା ନାହିଁ, ମୋତେ ପଚାରୁଥିଲା ମୁଁ ହଁ ଠିକ୍ ଠାକ୍ ସଜ ହେଇଛି। ନଅଟା ଏକ ହେଲା ରାତି ନଅଟା ପରେ ରାକ୍ଷୀ ବନ୍ଧା ହେଲା ଠାକୁରଙ୍କୁ। ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତି ସୁରେଶ୍ୱର ତପର୍ଯ୍ୟ ନାରାୟଣୀ ସ୍ତୁତି ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ସବିତା ତୁମେବ ତୁମେ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦୃଢ଼ ତୁମେବ ତୁମେ ସର୍ବମ ଦେବ ଦେବ। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଲଂ ଧରମ ଧରମ ବିଷ୍ଣୁ ଶ୍ରୀ ଭରଣମ ଚତୁର୍ଭୁଜମ କ୍ୱେଶ୍ଚନ ନମ୍ବର ନଅ ଧ୍ୟାୟ ଧ୍ୟାୟ ଦ୍ୱିତୀୟ ମହେଶ୍ୱର ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଚିଦେ ସଦା ତଥା ଶରଣେ ବ୍ରହ୍ମକେ ଗୌରୀ ଇରା ନାରାୟଣ। ତୁମେବ ମାତା ସୁଜା ତୁମେବ ତୁମେ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବଡ଼ ତୁମେବ ତୁମେ ସର୍ବ ମନ୍ଦି ବୁଦ୍ଧି ବିଷ୍ଣୁ ତୁମେବ ମାତା ସୁଖା ତୁମେବ ତୁମେ ବିଦ୍ୟାଣ ଭକ୍ତି ସରିଗଲା। ଦେଖ
ପୁରା ଭଉଣୀ ଆସିକି ବାନ୍ଧିଗଲା ହାତ ମୁଁ ରାକ୍ଷୀ ବାନ୍ଧିଦେଲି, ତାପରେ ସେ ତା ନିଜେ ନିଜେ ବାବାଙ୍କର ଯେ ମିଶ୍ରି ସେ ମିଠା ଖାଇଦେଲା, ଘର ତ ମିଠା ଥିଲା କିନ୍ତୁ ସେଇ ମିଠା ଖାଇଦେଇକି ବାସ୍ ତା ରାକ୍ଷୀ ମନେ ନେଲା। ଯାଇକି ଗୋଟେ ଭଉଣୀ ଆସିକି ବାନ୍ଧିକି ହାତ ଝିଅ
এইটা তো মায়ের না কিছু মূল্য না মূল্য মূল্য কুড়ি আগের পেলা আগের পেলা আর রাখি না জীবন না ব্রাহ্মণের দিদি ସମୟ ହେଉଛି ରାତି 2:00 ମୋତେ ଟୋଟାଲି ନିଦ ହେଉନି ବିଛଣାରେ ଶୋଇ ଶୋଇ ବେରି ପଡ଼ିଲି ଦେଖନ୍ତୁ ଭାଇନା ଶୋଇଛନ୍ତି ମୋତେ ନିଦ୍ରାହୀନତା ହେଇଗଲାଣି ପ୍ରାୟ ମୋତେ ଟୋଟାଲି ନିଦ ହେଉନି କ'ଣ କରିବା ବିରକ୍ତ ନେଉଛି ମୋତେ ଏମିତି ଆପଣଙ୍କ ସହିତ ହେଉଛୁ ନାହିଁ ମୋତେ କହିବେ ଟୋଟାଲି 8 ଦିନ ଗଲାଣି ଟୋଟାଲି ନିଦ ହେଉନି ମୋତେ ରାକ୍ଷୀ ବନ୍ଧା ତ ଏବେ ସରିଗଲାଣି ତାହେଲେ ଚାଲନ୍ତୁ ମୁଁ କ'ଣ ପାଇଁ 9:00 ପରେ ରାକ୍ଷୀ ବାନ୍ଧିଲୁ ଆପଣଙ୍କୁ ସେୟାର କରୁଛି ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣମୀ ତ ପୂର୍ଣ୍ଣମୀ ମାନେ କ'ଣ ରାକ୍ଷୀ ପୂର୍ଣ୍ଣମୀର ହିଁ ରାକ୍ଷୀ ଦିନ ହିଁ ପୂର୍ଣ୍ଣମୀ ଦିନ ହିଁ ରାକ୍ଷୀ ମାନେ ଗଣ୍ଡା ଯାଏ ଭାଇ ଭଉଣୀ ତାର ଭାଇକୁ କ'ଣ କରେ ଭାଇ ଭଉଣୀର ସବୁ ରକ୍ଷା କରେ ଆଉ ଭଉଣୀ ମନାସି ଥାଏ ଯେ ଭାଇ କେମିତି ଭଲରେ ରହୁ ଦୀର୍ଘାଉ କାରଣ କଥାଏ କିନ୍ତୁ ଆଜି ବୋଲି ଏଷ୍ଟ୍ରୋଲୋଜି ପାଖରୁ ମୁଁ ଯାହା ଶୁଣିଲି ମୋ ବଡ଼ ଭିଡ଼ ଜଣେ ଏଷ୍ଟ୍ରୋଲୋଜି ସେ ବି ଆମକୁ ଫୋନ୍ କରି କହିଥିଲେ କି ରାତି 8:50 ପରେ ତା ପରଦିନ 7:05 ପୂର୍ବରୁ ରାକ୍ଷୀ ବାନ୍ଧିବ ତା ଆଗରୁ ରାକ୍ଷୀ ବାନ୍ଧିବ ନାହିଁ ତ ଆମେ ସେଟାକୁ ମାଗିଲୁ ଆମେ ମୁଁ ବହୁତ ବିଶ୍ୱାସ କରେ ତ କାହିଁକି କହିଥିଲେ ମୁଁ ସେଟା ଆପଣଙ୍କୁ କହୁଛି କି ଆଜି ହେଉଛି ଭଦ୍ରାକାଳୀର ଛାଇଟା ଆଜି ପଡ଼ୁଛି ଭଦ୍ରାକାଳୀ ଛାଇ ବହୁତ ଅଶୁଭ ମନାଯାଏ ଶାସ୍ତ୍ର ଅନୁସାରେ ଏଇ ଭଦ୍ରାକାଳୀ ଛାଇ ଦିନ ରାବଣ କ'ଣ କରିଥିଲେ ତାଙ୍କ ଭଉଣୀଠୁ ରାକ୍ଷୀ ବାନ୍ଧିଥିଲେ ତାଙ୍କର ଗୋଟିଏ ବର୍ଷ ଭିତରେ ସବୁ ସର୍ବନାଶ ହୋଇଯାଇଥିଲା ତେଣୁ ଆଜି ଦିନଟା ବହୁତ ଅଶୁଭ ତେଣୁ ଆମେ ଆଜି ଦିନରେ ମାନେ ଦିନବେଳେ ଆଜି ରାକ୍ଷୀ ବାନ୍ଧିଲୁନି ରାତିର 8:50 ପରେ 8:51 କାଲି ସକାଳେ 7:05 ପୂର୍ବରୁ ଭଲ ସମୟ ଥିଲା ତେଣୁ ଆମେ ଭାବିଲୁ 8:50 ପାରିଗଲା ମୁଁ କ'ଣ କହିଲି ଠାକୁରଙ୍କୁ ଚାଲିଯା ଠାକୁରଙ୍କୁ ରାକ୍ଷୀ ବାନ୍ଧେ ତାପରେ ସେ ଠାକୁରଙ୍କୁ ରାକ୍ଷୀ ବାନ୍ଧିଲା ତାପରେ ଆସିକି ମୁଁ ବାନ୍ଧିଦେଲି ଆଉ ଝିଆରୀ ତା'ର ରାକ୍ଷୀ ଦେଇଥିଲା ସେଥିରେ ବାନ୍ଧିଲା ତାପରେ ମୁଁ ବାନ୍ଧିଦେଲି ବାସ୍ ଏମିତି ହିଁ ଆମର ରାକ୍ଷୀ ଦିନଟା ଆଜି କଟିଲା ଆପଣମାନଙ୍କର କିପରି କଟିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ ଆଜି ପାଇଁ ଏତିକି ରହିଲି ନମସ୍କାର ଜୟ ଜଗନ୍ନାଥ